ଟେକ୍ ଦିଲ୍ଲୀପରେ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ। ସୁଭଦ୍ରା ଯୋଜନାଟି 18 ଜାନୁଆରୀ 2024 ହେଉଛି ଆଜି। ଆପଣଙ୍କ ବ୍ୟାଙ୍କ ଖାତାକୁ ସୁଭଦ୍ରା ଟଙ୍କାଟା ଯାଇଛି ନା ନାହିଁ ଆପଣ ସ୍ଥିତିଟି କେମିତି ଜାଣିପାରିବେ? ଓଡ଼ିଶା ସରକାରଙ୍କ ଘୋଷଣା ଅନୁଯାୟୀ ଆଜି 18 ତାରିଖ, ତ ଆଜି ଆପଣଙ୍କର ସୁଭଦ୍ରା ଯୋଜନା ଆପଣଙ୍କ ଖାତାରେ ଆସିଲା ନା ନାହିଁ କେମିତି ଚେକ୍ କରିବେ? ମୁଁ ଫୁଲ୍ ଡିଟେଲ୍ସ କହିବି, ଆପଣମାନେ ଧ୍ୟାନର ସହିତ ମୋ ଭିଡ଼ିଓଟିକୁ ଦେଖନ୍ତୁ। ଆପଣମାନେ ନିଜେ ହିଁ ଘରେ ବସି ଚେକ୍ କରିପାରିବେ ନିଜ ଫୋନ୍ରେ। କୌଣସି ଜନସାହାଯ୍ୟ କେନ୍ଦ୍ର ଯିବାକୁ ଦରକାର ନାହିଁ। ଚାଲନ୍ତୁ ପ୍ରଥମେ ଆପଣମାନେ କ୍ରୋମ୍ ବ୍ରାଉଜରଟି ଓପନ୍ କରିନେବେ ନିଜ ମୋବାଇଲରେ। ଏମିତିକା ଗୋଟିଏ ଗୁଗଲ୍ ସର୍ଚ୍ଚ ବାର୍ ଆସିଯିବ। ସର୍ଚ୍ଚ ବାର୍ରେ ସର୍ଚ୍ଚ କରିନେବେ ସୁଭଦ୍ରା ଯୋଜନା। ଦେଖନ୍ତୁ ସର୍ଚ୍ଚ କଲା ପରେ ଏହିପରି ନୂଆ ପେଜ୍ଟି ଆସିଗଲା। ପ୍ରଥମ ଲିଙ୍କରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ ସୁଭଦ୍ରା ପୋର୍ଟାଲଟି ଓପନ୍ ହୋଇଗଲା। ତଳକୁ ଯିବେନି ଆପଣମାନେ, କୌଣସି ଦରକାର ନାହିଁ ତଳକୁ ଯିବା ପାଇଁ। ସୁଭଦ୍ରା ପୋର୍ଟାଲର ଯେଉଁ ସୁଭଦ୍ରା ଅଧିକାରୀ ତାଙ୍କେ ଏଇଠି ଲଗ୍ଇନ୍ କରିପାରିବେ, ବା ଯାହା ପାଖରେ CSC ID ଅଛି ତାଙ୍କେ ଏଇଠି ଲଗ୍ଇନ୍ କରିପାରିବେ। କିନ୍ତୁ ବିନା CSC ID, ବିନା ସରକାରୀ ଅଧିକାରୀରେ କେମିତି ଆପଣମାନେ ଲଗ୍ଇନ୍ କରିବେ ମୁଁ କହିବି। ଆପଣମାନେ ଧ୍ୟାନର ସହିତ ଦେଖନ୍ତୁ। ଏଇଠି ଦେଖନ୍ତୁ ଆବେଦନ ସ୍ଥିତିରେ କ୍ଲିକ୍ କରିବେ, ଏହିପରି ଗୋଟିଏ ପେଜ୍ ଆସିଯିବ। ତ ଏଇଠି ଆପଣମାନେ ନିଜର ଯେଉଁ ଆଧାର ନମ୍ବରଟି ଏଇଠି ଟାଇପ୍ କରିନେବେ। ଟାଇପ୍ କଲା ପରେ ଦେଖନ୍ତୁ ଏଇଠି ଟିକ୍ ବକ୍ସରେ ଟିକ୍ କରିବେ, ଆଉ ଲଗ୍ଇନ୍ରେ ଆପଣମାନେ କ୍ଲିକ୍ କରିବେ। ଏମିତିକା ଟିକିଏ ଲଗ୍ଇନ୍ଟି ହେବ। ଲଗ୍ଇନ୍ ହେଲା ପରେ ଦେଖନ୍ତୁ ଆପଣଙ୍କର ଆଧାର ନମ୍ବର ସହିତ ଯେଉଁ ମୋବାଇଲ୍ ନମ୍ବରଟି ଲିଙ୍କ୍ ଅଛି ସେଇଠି ଗୋଟିଏ OTP ଯିବ। ସେଇ OTPଟି ଏଇଠି ଆପଣମାନେ ଟାଇପ୍ କରିନେବେ। OTPଟି ଟାଇପ୍ କଲା ପରେ ଆପଣ ଏହି ଯାଞ୍ଚରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିନିଅନ୍ତୁ ଏମିତିକା ଟିକିଏ ଲୋଡ଼ିଂ ନେବ। ତ ଦେଖନ୍ତୁ ସୁଭଦ୍ରା ପୋର୍ଟାଲଟି ଖୋଲିଗଲା। ଆପଣଙ୍କର ନିଜ ପ୍ରୋଫାଇଲଟି ଏମିତିକା ଖୋଲିଯିବ, ଓପନ୍ ହୋଇଯିବ। ତ ଆପଣମାନେ ସ୍କ୍ରୋଲ୍ ଡାଉନ୍ କରିକି ଉପରକୁ ଯିବେ। ଦେଖିନିଅନ୍ତୁ ଆପଣଙ୍କର KYC ଗୁଡ଼ାକ ହେଇଛି ନା ନାହିଁ, କ'ଣ ପ୍ରୋବ୍ଲେମ୍ ଅଛି ଦେଖିନିଅନ୍ତୁ, ଅଲ୍ ଡିଟେଲ୍ସ ଅଛି। ତ ଏଇଠି ଦେଖନ୍ତୁ କେତେ କିସ୍ତି ଆପଣଙ୍କ ଷ୍ଟାର୍ଟିଂରୁ କେତେ କିସ୍ତି, ପ୍ରଥମରୁ କେତେ କିସ୍ତି ପଡ଼ିଛି ଆପଣଙ୍କର ସୁଭଦ୍ରା ଟଙ୍କାଟି, କେଉଁ ବ୍ୟାଙ୍କରେ ପଡ଼ିଛି, କେତେ ତାରିଖରେ ପଡ଼ିଛି, ଏଗୁଡ଼ାକ ଫୁଲ୍ ଡିଟେଲ୍ସ ଦେଖିନିଅନ୍ତୁ। ଏମିତି ଆପଣମାନେ ଚେକ୍ କରିପାରିବେ। ଦିନେ ଛାଡ଼ି 2 ଦିନ ଛାଡ଼ି ଆପଣମାନେ ଚେକ୍ କରନ୍ତୁ। ଘରେ ବସି ନିଜ ଫୋନ୍ରେ ଚେକ୍ କରନ୍ତୁ। କୌଣସି ଜନସାହାଯ୍ୟ କେନ୍ଦ୍ରକୁ ଯିବା ଦରକାର ନୁହଁ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ।